ଆଉ ଦୁଇ ନଦୀର ମଧ୍ୟରେ ଏକ ସୁରକ୍ଷିତ ସ୍ଥଳୀ ହୋଇ ରହିଲା। ଅନେକ ଶତାବ୍ଦୀ ବିତିଗଲା, ଆଉ ସମୟ ଆସିଲା ମହାନ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କର। ରାଜା ଏହି ନଗରରେ ଏକ ଦୁର୍ଗର ନିର୍ମାଣ କଲେ, ଯାହାର ନାମ ଥିଲା ବାରବାଟୀ। ସେହି ସ୍ୱର୍ଣ୍ଣିମ ଦିନ କେତେ ଚମତ୍କାରୀ ଥିଲା, କିନ୍ତୁ ସମୟ କଟକର ଦ୍ୱାର ଦେଶରେ ନୂଆ ଶାସକଙ୍କୁ ଆଣି ଛିଡ଼ା କରିଥିଲା। ନିଜର ବୈଭବରେ ଲିପ୍ତ ମୋଗଲ ଆସିଲେ, ଆଉ କଟକର ସ୍ୱରୂପକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ସେମାନେ ଏହି ଅଦ୍ଭୁତ ନଗରୀକୁ ଅଭିନବ ବାରାଣସୀ ଅର୍ଥାତ୍ ନୂଆ ବାରାଣସୀ କହିଲେ। ମୋଗଲମାନେ ଏଠାରେ ମସଜିଦ ଏବଂ ମିନାର ନିର୍ମାଣ କଲେ। ସେତେବେଳେ ଲାଗିଲା ଯେପରି କଟକର ମୁକୁଟରେ ରତ୍ନ ଖଚିତ ହୋଇଛି। କିନ୍ତୁ ଏ ସମୟ ମଧ୍ୟ ବଦଳିଗଲା। ପୁଣି ମରାଠା ଆସିଲେ। ସେମାନେ ବ୍ୟାପାରୀ ବି ଥିଲେ ଆଉ ଯୋଦ୍ଧା ବି। ସେମାନେ ବ୍ୟବସାୟକୁ ପ୍ରାଧାନ୍ୟ ଦେଲେ, ଆଉ କଟକକୁ ଏକ ବ୍ୟବସାୟିକ କେନ୍ଦ୍ରରେ ପରିବର୍ତ୍ତନ କରିଥିଲେ। ନୂଆ ଭାଷା ଆଉ ସଂସ୍କୃତି ଏଠାକାର ପବନରେ ସ୍ୱାଧୀନ ଭାବରେ ଛୁଇଁବାକୁ ଲାଗିଲା। ଜଳର ହଲଚଲ ଭୟାନକ ଭଉଁରୀରେ ବଦଳିଗଲା, କାରଣ ଇଂରେଜମାନଙ୍କ ଆଗମନ ହୋଇସାରିଥିଲା। ସେମାନେ 1803ରେ କଟକକୁ ଅଧିକାର କରିନେଲେ, ଏହାକୁ ନିଜର ସାମ୍ରାଜ୍ୟରେ ବାନ୍ଧିଦେଲେ। କଟକକୁ ବଦଳିବାକୁ ବିବଶ କରାଗଲା, ଏହାର ଆତ୍ମାକୁ ପରୀକ୍ଷା କରାଗଲା, କିନ୍ତୁ କଟକ ହାର ମାନିଲା ନାହିଁ। କିନ୍ତୁ ଯେପରି ବିନାଶ ପରେ ପୁଣି ନବସୃଜନ ହୋଇଥାଏ, ସେହିପରି କଟକର ସ୍ୱର୍ଣ୍ଣିମ ଦିନ ପୁଣି ଫେରିଲା। ସ୍ୱାଧୀନତା ପରେ କଟକ ପୁଣି ଗର୍ବର ସହିତ ମୁଣ୍ଡ ଟେକିଲା। ଆଜି ଏହାକୁ ମିଲେନିୟମ ସିଟି କୁହାଯାଉଛି। ଆଜି ଏହାର ଗଳି ସକାଳ ପରି ଚମକୁଛି। ଏହାର ବଜାରରେ ବ୍ୟବସାୟର କୋଳାହଳ ଅଛି, ଆଉ ଏହାର ମନ୍ଦିର ପ୍ରାର୍ଥନାରେ ଗୁଞ୍ଜରିତ ହେଉଛି, ଯାହା ମୋର ଲହଡିର ସ୍ପନ୍ଦନରେ ସମତାଳିତ ହେଉଛି। ମୋ ପ୍ରିୟ କଟକ ଆଜି ମଧ୍ୟ ଅଦ୍ଭୁତ ଶକ୍ତିରେ ଚକମକ ହେଉଛି। ବାରବାଟୀ ଦୁର୍ଗ ଏବେ ଯଦିଓ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଛି, କିନ୍ତୁ ଏହାର କାନ୍ଥ ଏବେ ମଧ୍ୟ ସେହି ଲୋକମାନଙ୍କୁ ନିଜର ଅତୀତର କାହାଣୀ ଶୁଣାଉଛି, ଯେଉଁମାନେ ତାକୁ ଶୁଣିବାକୁ ଆସୁଛନ୍ତି। ନଗରୀର ଅନ୍ୟପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି, ଯେଉଁଠାରେ ସ୍ୱାଧୀନତାର ମଶାଲ ଆଜି ମଧ୍ୟ ସଗର୍ବେ ଜଳୁଛି। କଦମୀ ରସୁଲ ଆଜି ମଧ୍ୟ ଅତୁଟ ରହିଛି, ଏକ ଏପରି ପବିତ୍ର ସ୍ଥଳ ଯେଉଁଠାରେ ସବୁ ଧର୍ମର ଲୋକେ ଆସ୍ଥା ଏବଂ ଶ୍ରଦ୍ଧାର ସହିତ ଏକତ୍ର ହୁଅନ୍ତି। ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ମୋ ଲହଡ଼ି ନିକଟରେ ଦଣ୍ଡାୟମାନ, ଯେଉଁଠାରେ ସମୁଦ୍ର ସହିତ ଜଡ଼ିତ କାହାଣୀ ସଂଗୃହୀତ ରହିଛି। ମା ଚଣ୍ଡୀ ମନ୍ଦିରରେ ମାଙ୍କ ଶକ୍ତି ବାସ କରୁଛି, ଯାହାଙ୍କ ଆଶୀର୍ବାଦରେ ଏ ସହର ଜୀବନ୍ତ ରହିଛି। ଆଉ ମହାନଦୀ ବ୍ୟାରେଜ କେବଳ ମୋ ଜଳକୁ ନିୟନ୍ତ୍ରିତ କରୁନି, ବରଂ ଏହି ମାଟିକୁ ସେଚନ ଏବଂ ବିଦ୍ୟୁତ ଦେଇ ଏହାର ଉତ୍ଥାନ କରୁଛି। କିନ୍ତୁ କଟକ କେବଳ ଏହାର ସ୍ମାରକୀରେ ବସତି କରୁନି, ସେ ନିଜ ଲୋକଙ୍କ ମଧ୍ୟରେ, ନିଜର ପର୍ବପର୍ବାଣୀରେ ଏବଂ ନିଜର ଚିର ସବୁଜ ବଜାରରେ ବସତି କରୁଛି। ଯେତେବେଳେ ଦୁର୍ଗା ପୂଜା ଆସେ, ସେତେବେଳେ କଟକ ଏପରି ଚକମକ ହୁଏ ଯେମିତି ତାରକାମାନେ ନିଜେ ଏହାର ଗଳିକୁ ଓହ୍ଲାଇ ଆସିଛନ୍ତି। କଟକର ପ୍ରତ୍ୟେକ ନିଶ୍ୱାସ